ଗୀତ ନାଚ ଆଉ ମାନେ ଗୋଟେ ପାରିବାରିକ କାହାଣୀ ଆଉ ତା ସାଙ୍ଗରେ ଭରପୁର ଆକ୍ସନ୍ ଦ୍ୟାଟ୍ ଇଜ୍ ରାଉଡ଼ି ରାଜା। ଶ୍ରଦ୍ଧାର ମୋର କେମିଷ୍ଟ୍ରି ସ୍କ୍ରିନ୍ରେ ବହୁତ ଭଲ ଲାଗୁଛି। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ଡ୍ରାମାରେ ବହୁତ ଷ୍ଟ୍ରଙ୍ଗ, ପ୍ରେଜେଣ୍ଟେସନ୍ ବହୁତ ଷ୍ଟ୍ରଙ୍ଗ, ଏକ୍ସପ୍ରେସନ୍ କୁଇନ୍ ତାଙ୍କୁ କୁହାହୁଏ। ତ ବହୁତ ଭଲ କେମିଷ୍ଟ୍ରି ଅଛି। କୋରାପୁଟର ପାଣି ପବନ ଆଉ ନାରୀର ମାୟାକୁ ବିଶ୍ୱାସ ନାହିଁ। ନିହାତି ଭାବେ ଆଉ ଥରେ ତ ବଜାରକୁ ଆସିବ। ଆପଣଙ୍କର ଦୁଇଟା ମୁଭିରେ ମୁଭି ପରେ ତିନି ନମ୍ବର ମୁଭିରେ କ'ଣ ଏମିତି ଖାସିୟତ ଅଛି? ଏଇଟା ତିନି ନମ୍ବର ମୁଭି ରାଉଡ଼ି ରାଜା। ତିନି ନମ୍ବର ମୁଭିରେ ଏଇଆ ଖାସିୟତ ଅଛି, ଦେଖନ୍ତୁ ପ୍ରଥମ ଖାସିୟତ ହେଉଛି ମୁଁ ଆକ୍ସନ୍ ଜୋନର ହିରୋ। ଆକ୍ସନ୍ ସିକ୍ୱେନ୍ସ ଥାଏ, ଫାଇଟ୍ ସିକ୍ୱେନ୍ସ ଥାଏ। ଫାଇଟ୍ ସିକ୍ୱେନ୍ସରେ କ'ଣ ହୁଏ, ମୁଁ ନିଜେ ଷ୍ଟଣ୍ଟ କରେ। ବହୁତ ସାରା ଭିଜୁଆଲ୍ ଅଛି, ଆପଣଙ୍କୁ ପଠେଇବି ଦେବି। ମୋ ବଡ଼ିରେ କେବୁଲ୍ ଲଗାଏନି, ମୋତେ ମଜା ବି ଲାଗେ, ମାନେ ଡେଇଁବା, ଫ୍ଲାଇଂ କିକ୍ ମାରିବା, ଯିଏ ଯାହା ସବୁ କରେ ମୁଁ ସେଗୁଡ଼ାକ ବିନା ସପୋର୍ଟ ସିଷ୍ଟମ୍ରେ କରେ। ଖାଲି ଗଦି ପଡ଼ିଥାଏ କିକ୍ ମାରିକି ପଡ଼ିଲା ବେଳେ, ବାକି ଗାଡ଼ି ଫାଡ଼ି ଟର୍ନ କରିବା, ଯେକୌଣସି ଷ୍ଟଣ୍ଟ ପ୍ରାୟ ଆମ ଫିଲ୍ମର ସବୁ ମୁଁ ନିଜେ କରେ। ସେଇଥିପାଇଁ ରାଉଡ଼ି ରାଜା ଗୋଟେ ଆକ୍ସନ୍ ଫିଲ୍ମ, ଆଉ ତା ଭିତରେ କ'ଣ ଅଛି, ଗୋଟେ ମା ପୁଅର ଗୋଟେ ଭଲ ପାଇବା ଦେଖେଇଛି, ଗୋଟେ ମାନେ କ'ଣ କି ଗୋଟେ ବାପା ମା ଛୁଅଙ୍କ ଛୁଆ ତାର ଲାଇଫ୍ଟା ଦେଖେଇଛି, ତାର ଲାଇଫ୍ଟା ଦେଖେଇଛି କେମିତି ସେ ଷ୍ଟ୍ରଗଲ୍ କରିକି ବଢ଼ିଛି, ଗୋଟେ ପୋଲିସ ଅଫିସର ହେଇଛି, ଆଉ ତା ପ୍ରେମିକାକୁ ପ୍ରୋଟେକ୍ସନ୍ ଦେଇଛି, ସେ ସହରାଞ୍ଚଳର ଯାହା ସବୁ ଅଡ଼ୁଆ ଅଛି, ଅବ୍ୟବସ୍ଥା ଅଛି, ତାକୁ କେମିତି ସଫା କରିଛି। ଗୋଟେ ଟିପିକାଲ୍ ମସଲା ଫିଲ୍ମ, ଗୀତ ନାଚ ଆଉ ମାନେ ଗୋଟେ ପାରିବାରିକ କାହାଣୀ ଆଉ ତା ସାଙ୍ଗରେ ଭରପୁର ଆକ୍ସନ୍, ଦ୍ୟାଟ୍ ଇଜ୍ ରାଉଡ଼ି ରାଜା। ତା ଟାଇଟେଲ୍ ଟ୍ରାକ୍ ବି ସୁପର ହିଟ୍, ଅନେକ ରିଲ୍ସ ହେଲାଣି ଗୀତରେ। ଏ ରିଲ୍ସ ଖାଲି ପୁଅ ପିଲା କରନ୍ତି, କାହିଁକିନା ରାଉଡ଼ି ରାଜା ନା, ଝିଅ ପିଲା ରିଲ୍ସ କରିବେନି। ତ ବହୁତ ସାରା ପୁଅ ପିଲା ରିଲ୍ସ କଲେଣି, ଆପଣ ଦେଖନ୍ତୁ। ଆପଣ ୟୁଟ୍ୟୁବ୍ ମାରିବେ ନା ରାଉଡ଼ି ରାଜାର ଚାରିଟାକୁ ଚାରିଟା ଗୀତ, ମୁଁ କହୁଛି ଆପଣଙ୍କର ସମ୍ପୂର୍ଣ୍ଣ ଟିମ୍କୁ ଭଲ ଲାଗିବ। ସେମାନେ ବି କହିବେ କି ହଁ ସୋହମ କହୁଥିଲେ, ଠିକ୍ କଥା ହିଁ କହୁଥିଲେ, ଭିତର କଥା ହିଁ କହୁଥିଲେ। କୁହନ୍ତୁନି କି ନିଜ ଜିନିଷଟା ଲୋକ କୁହନ୍ତି କି ଏଇଟା ଭଲ ହେଇଛି ନା, ସେମିତି ନୁହଁ। ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୁଁ ଗୋଟେ କ୍ରିଏଟିଭ୍ ଲୋକ, ତ ମୁଁ ଏ ଜିନିଷକୁ ବୁଝେ। ମୁଁ ଗୀତ ବି ଗାଏ, ଆପଣ ଗୀତ ବି ଶୁଣିଥିବେ ବୋଧେ ମୁଁ ଭାବୁଛି। ତେଣୁକରି ଏଇ ଜିନିଷଟା ବି ଆପଣ ରିଅଲାଇଜ୍ କରିଦେବେ, ଆଉ 15-20 ମିନିଟ୍ ପରେ ତଳେ ଆପଣ ଦେଖିବେ ଜିନିଷଟା, ଆପଣଙ୍କୁ ରିଅଲାଇଜ୍ ହେଇଯିବ ଫିଲ୍ମର କ୍ରାଫ୍ଟଟା କେମିତି। ନିହାତି ଭାବେ ଶ୍ରଦ୍ଧା ପ୍ରାଣୀଗ୍ରାହୀଙ୍କ ସହିତ ଆପଣଙ୍କର କେମିଷ୍ଟ୍ରିଟା କେମିତି ରହିଥିଲା, ଫିଲ୍ମ ସୁଟିଂ ହଉ କି ଫିଲ୍ମ? ବହୁତ ବଢ଼ିଆ। ସେଠି ମ୍ୟାଗାଜିନ୍ ପଢ଼ୁଛି, ଦେଖନ୍ତୁ ପୋଷ୍ଟର ଦେଖନ୍ତୁ, ଜାଣିପାରିବେ ସେଇଠି ତ ପାଖରେ ପଡ଼ିଛି। ଶ୍ରଦ୍ଧାର ମୋର କେମିଷ୍ଟ୍ରି ସ୍କ୍ରିନ୍ରେ ବହୁତ ଭଲ ଲାଗୁଛି। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ଡ୍ରାମାରେ ବହୁତ ଷ୍ଟ୍ରଙ୍ଗ, ପ୍ରେଜେଣ୍ଟେସନ୍ ବହୁତ ଷ୍ଟ୍ରଙ୍ଗ, ଏକ୍ସପ୍ରେସନ୍ କୁଇନ୍ ତାଙ୍କୁ କୁହାହୁଏ। ତ ବହୁତ ଭଲ କେମିଷ୍ଟ୍ରି ଅଛି, ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ ଦେଖାହେଉଛି। ମୁଁ କହୁନି, ଅଡ଼ିଏନ୍ସ କହିଛନ୍ତି ମୋତେ, ତ ସେଇ ଜିନିଷଟା ଆଉ। ଫିଲ୍ମର ସୁଟିଂ ସବୁ କେଉଁଠି କେଉଁଠି ଲୋକେସନ୍ରେ? କୋରାପୁଟରେ ଫିଲ୍ମର ମେଜର୍ ସୁଟ୍ ହେଇଥିଲା କୋରାପୁଟରେ, ତାପରେ ଭୁବନେଶ୍ୱର ରାଜଧାନୀର ଅଲଗା ଅଲଗା ଲୋକେସନ୍ରେ, ସୋ ମିଶାମିଶି ହେଇଯାଇଛି। ତ କୋରାପୁଟଟାକୁ ଆମେ ବହୁତ ୟୁଜ୍ କରୁଛୁ ଫିଲ୍ମରେ। ଗୀତ ଗୋଟେ କମ୍ପ୍ଲିଟ୍ ସୁଟ୍ ହେଇଛି କୋରାପୁଟରେ, କୋରାପୁଟରେ ଦୁଇଟା ଆକ୍ସନ୍ ସିକ୍ୱେନ୍ସ ସୁଟ୍ ହେଇଛି କୋରାପୁଟର। କୋରାପୁଟର କ୍ୟାନ୍ଭାସ୍ଟାକୁ ବହୁତ ଜାଗାରେ ୟୁଜ୍ କରୁଛୁ ଫିଲ୍ମରେ, ଯେଉଁଥିପାଇଁ କି ସିନେମାଟା ସୁନ୍ଦର ଦେଖାହେଉଛି। ଯେଉଁ କୁହନ୍ତିନି ମାନେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଫିଲ୍ମରେ ବହୁତ ଭଲ ଲାଗିବ, ଆପଣଙ୍କୁ ଫିଲ୍ମଟା ଦାମିକିଆ ଲାଗିବ। ମାନେ ଯଦି 1 କୋଟି ଖର୍ଚ୍ଚ ହେଇଛି, 2 କୋଟି ଭଳିଆ ଦିଶିବ। ତା କାରଣ ହେଉଛି ବ୍ୟାକ୍ଡ୍ରପ୍, ଯେଉଁ ପ୍ରପର୍ଟି ଅଛି ନେଚର୍ର, ଯେଉଁ ପ୍ରପର୍ଟି ଓଡ଼ିଶାଟାକୁ ଆମେ ଭଲକି ଦେଖେଇଛୁ, ମାନେ ଟୁରିଜିମ୍କୁ ସପୋର୍ଟ କଲା ଭଳିଆ ଜିନିଷ। ତା ଭିତରେ ଗୋଟେ ଡାଇଲଗ୍ ବି ଅଛି ବବି ମିଶ୍ରଙ୍କର, କହୁଛନ୍ତି ସେମାନେ କୋରାପୁଟର ପାଣି ପବନ ଆଉ ନାରୀର ମାୟାକୁ ବିଶ୍ୱାସ ନାହିଁ, ଏମିତି ଗୋଟେ କ'ଣ ଡାଇଲଗ୍ ଅଛି, ଯେଉଁଟାକି ଗୋଟେ ଚଙ୍କ୍ ଆସିଥିଲା ଆମର ସେନ୍ସର୍ କଲାବେଳେ। ସେନ୍ସର୍ ଅଫିସର୍ କହିଲେ ଏଇଟା ନାରୀକୁ ଗୋଟେ କମେଣ୍ଟ ହେଉଛି, ନାହିଁ ନାରୀଙ୍କୁ କମେଣ୍ଟ ହେଉନି, ଏଇଟା ତ କୃଷ୍ଣ ବି କହିଛନ୍ତି। ତ ସେ କଥାଟା ସେଇଆ ନୁହଁ, କଥା ହେଉଛି ସେଇ ଟାଇପ୍ର ଗୋଟେ ଡାଇଲଗ୍ ଥିଲା ଯେଉଁଟାକି ଆମେ କୋରାପୁଟକୁ ମାନେ କହିଛୁ, କାହିଁକି କୋରାପୁଟରେ ହଠାତ୍ ବର୍ଷା ହୁଏ, ଶୀତ ତ ନର୍ମାଲି ଥାଏ ଥଣ୍ଡା ଜାଗାଟା, ବଟ୍ ହଠାତ୍ ବର୍ଷା ହୋଇଯାଏ ସେ ଜାଗାରେ। ତ ତାକୁ ନେଇକି ସେ ଗୋଟେ ଡାଇଲଗ୍ କହିଛନ୍ତି ସେଇ ଜାଗାରେ। ତ କୋରାପୁଟଟାକୁ ଆମେ ବହୁତ ୟୁଜ୍ କରୁଛୁ, ମାନେ ଟୁରିଜିମ୍ ପାଇଁ ଗୋଟେ ଭଲ। କୋରାପୁଟ ତ ଏମିତି ବି ବହୁତ ହାଇଲାଇଟ୍ ହେଇଗଲାଣି, ଗୁଡ଼ାଏ ଫିଲ୍ମ ସୁଟିଂ ହେଲାଣି, ଆଉ କୋରାପୁଟ ଆଉ ଥରେ ବି ହାଇଲାଇଟ୍ ହେଇଥିଲା, ଲଭ୍ ୟୁ ପ୍ରିୟା ଫିଲ୍ମ ମୋର ଯେତେବେଳେ ସୁଟିଂ ହେଇଥିଲା ସେଠି, ସେଠି ଗୋଟେ ଗୀତ ସୁଟିଂରେ ଗୋଟେ କିସିଂ ସିନ୍ ଥିଲା, ସେ ତାକୁ ନେଇକି ବହୁତ ତାଲାମାଲିରେ ଗୋଟେ ସୁଟ୍ ହେଇଥିଲା ସେ ଗୀତ ଲଭ୍ ୟୁ ପ୍ରିୟାରେ। ତ ସେଇ ଟାଇମ୍ରେ ବହୁତ କୋରାପୁଟର ଚର୍ଚ୍ଚା ଆସିଥିଲା, କାହିଁକିନା ସେ ଫିଲ୍ମଟା ଟୋଟାଲ୍ କୋରାପୁଟରେ ହେଇଥିଲା। ଆଉ ରାଉଡ଼ି ରାଜାର ବିଶେଷତଃ ତିନିଟା ଜିନିଷ, ଗୋଟେ ହେଉଛି କାହାଣୀ ବହୁତ ଭଲ, ଯେମିତି କହିଲି ଆମେ ଓଡ଼ିଆ ତ ଆମେ ପାରିବାରିକ କାହାଣୀକୁ ଭଲ ପାଉ, ଆମେ ମାଆର ଖାଇବା, ମା ଆମକୁ ଅପେକ୍ଷା କରେ ଖାଇବା ପାଇଁ, ଏସବୁ ଜିନିଷ ଆପଣଙ୍କୁ ଓଡ଼ିଶା ବାହାରେ ବହୁତ କମ୍ ମିଳିବ। ସମସ୍ତେ ଗୋଟେ ଇଣ୍ଡିଭିଜୁଆଲ୍ ଲାଇଫ୍ ବଞ୍ଚନ୍ତି, ଏଠି କେଉଁଠି ନା କେଉଁଠି ପିଠାପଣା, ରଜ ସଂକ୍ରାନ୍ତି, ମୁଁ ଘରକୁ ଯାଇକି ଖାଇବି,
माँ अपेक्षा करछि ए जिनसटा गोटे बहुत बड़ छुआटे भी से जिनस ए प्रथा अच्छे आम भितर ए कल्चर अच्छे आम भितर तो से जिनसटा गोटे माँ पुआ और बापार संपर्क देखेछि गोटे प्रेमिका पाई गोटे गोटे लड़ुआ जो सामना रे जो तार भल पाइबार ये को नहीं कि सी जो लड़ी से हीरो से जिनस देखी आ गोटे व्यवस्था को ठीक करने गोटे पुलिस ऑफिसर दायित्व ताकू कैमेरा आगे रखाई ये नहीं कि सिनेमा